ଭାଇ ନମସ୍କାର। ହେ, ସେ ନମସ୍କାର ଫମସ୍କାର ଛାଡ, ଆଗ କହ କେତେ ଘର ଭାଙ୍ଗିଲୁ? ଭାଇ, ଘର ତ ଭାଙ୍ଗି ପାରିଲିନି, ଦି ଚାରିଟା ପୁରୁଣା କାନ୍ଥ ଭାଙ୍ଗିଛି। କଣ? ଛି, ଲାଜ ଲାଗୁନି ତତେ? କାନ୍ଥ ଶୁଣିଲା ବେଳକୁ ମୋ ମୁଣ୍ଡ ଟିଣ ହେଇଯାଉଛି। ହଉ ଛାଡ ଛାଡ, କହ କେତେଟା ଗଛ ଭାଙ୍ଗିଛୁ କହ। ଭାଇ, ଅମୃତଭଣ୍ଡା ଗଛ ପୁଳେ ଆଉ କଦଳୀ ଗଛକୁ ଶୁଏଇ ଦେଇଛି। ଅନେଇଲୁ, ମୁଁ ଯେତେବେଳେ ଆସିଥିଲି ଫୁଙ୍କିକି କେତେ ବଡ ବଡ ଗଛ, ନଡିଆ ଗଛ, ତାଳ ଗଛ ସବୁ ଓପାଡି ଫୋପାଡି ଦେଇଥିଲି। ଆଉ ତୁ ଆମରି ଗୋଷ୍ଠୀର ହେଇ କହୁଛୁ ଅମୃତଭଣ୍ଡା ଗଛ, କଦଳୀ ଗଛ। ଛି ଛି। ଭାଇ, ମୁଁ ପା ଟିକେ ଡିପ୍ରେସନରେ ଥିଲି। ପୁରା ପ୍ଲାନ୍ କରିଥିଲି, ହେଲେ ଠିକ ବେଳକୁ ହେ, ସେ ବେକାର କଥା କହନା, କହ କେତେଟା ଇଲେକ୍ଟ୍ରିକ ଖୁଣ୍ଟ ଉପାଡିଛୁ କହ। ନା ଭାଇ, ହେଲାନି, ଠିକ ଟାଇମରେ ଦୁର୍ବଳ ହେଇଗଲି। ହଉ ହଉ, ଆଚ୍ଛା କେତେ ଜୋରେ ପବନ କଲୁ କହିଲୁ? ସେ ମିଡିଆ ବାଲା ଯୋଉ କ୍ୟାମେରା ଫ୍ୟାମେରା ଆସିକି ସବୁ ଠିଆ ହେଇକି ଗପନ୍ତି, ତାଙ୍କୁ ତ ନିଶ୍ଚିତ ଉଡେଇ ଫୋପାଡ଼ି ଦେଇଥିବୁ, ଏତିକି ଭରସା ମୋର ତୋ ଉପରେ ଅଛି। ଭାଇ, ଖରାପ ଲାଗୁଛି କହିବାକୁ, ହେଲେ ଠିକ ବେଳକୁ ମୁଁ ଦୁର୍ବଳ ହେଇଗଲି। ମନ କାହିଁକି ଭଲ ଲାଗିଲାନି। ସେ କାଳେ କ୍ୟାମେରାରେ ମୋ ଫଟୋ ଲଗେଇଦେବେ, ମତେ କାହିଁ ନର୍ଭସ ନର୍ଭସ ଲାଗିଲା। କଣ ହେଲା? ନର୍ଭସ? ତୁ ଗୋଟେ କଳଙ୍କ, ତୁ ଆମ ନାଁ ପକେଇ ଦେଇଛୁ ରେ ଚଣ୍ଡାଳ। ଆରେ ଆମ ଗୋଷ୍ଠୀ, ତୋ ବାପା, ଗୋସେଇ ବାପା, ତୋ ବଂଶର ମାନ ସମ୍ମାନ ଇଜ୍ଜତ ସବୁକୁ ତୁ ଆଜି ମାଟିରେ ମିଶେଇ ଦେଇଛୁ। ଏବେ ମୁଁ କାହାକୁ ମୁହଁ ଦେଖେଇବି? ଆମ ଫ୍ୟାମିଲିର ପୁରା ରେକର୍ଡ ତୁ ଖରାପ କରିଦେଲୁ ରେ। ଆରେ ଭାବିଥିଲି 1000 କି 1200 ଘର ଭାଙ୍ଗିବୁ, ହଜାର ହଜାର ଖୁଣ୍ଟ ଉପାଡି ଫୋପାଡି ଦବୁ, 10 କି 12 ଦିନ ଲୋକ ଅନ୍ଧାରରେ ରହିବେ, ତୋ ଭୟରେ ସବୁ ଲୋକ ଯାଇ ସେ ବାତ୍ୟା ଆଶ୍ରୟ ସ୍ଥଳୀରେ ଲୁଚିକି ରହିବେ। ଆରେ ସରକାର ତୋ ନାଁରେ 3-4 ହଜାର କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରିବେ, ପେପର, ଟିଭି, ରେଡିଓରେ ବଡ ବଡ ଅକ୍ଷରରେ ତୋ ନାଁ ଲେଖା ହବ, ଚିଲେଇ ଚିଲେଇ ଲୋକ ତୋ ନାଁ ଜପିବେ, ଆଉ ତୋ ବିଷୟରେ ମାସେ କାଳ ଲୋକ ଗପିବେ, ତୋ ନାଁ ନେଇକି ଆମ ସହିତ ତୁଳନା କରିବେ, କହିବେ ହେଇ ଦେଖ ବାତ୍ୟା ଫନିର ସାନ ଭାଇ ସବୁ ଉଜାଡି ଦେଇ ଚାଲିଛି, 99 ମହାବାତ୍ୟାର ନାତି କଣ ନାଁ କମେଇଛି। ଆରେ ଛାତିରେ ହାତ ବାଡେଇ ମୁଁ କହିଥାନ୍ତି ତୁ ମୋରି ଭାଇ, ହେଲେ ସବୁ ତୁ ଛାରଖାର କରିଦେଲୁ। ଆଉ କାହାକୁ ମୁଁ ମୁହଁ ଦେଖେଇବି? ଆ ଛି, ଥୁ, ଲଜ୍ଜା। ଭାଇ, ତମ କଥା ଆଉ ସହି ହଉନି। ଓଡିଶାରେ ନାଇଁ, ଯାଉଛି କଲିକତାରେ ନାଁ କମେଇବି। ଏ ଯା ଯା, ସେ ଗପ କହନା, ସେଠି ବି ତୁ ନାଁ ପକେଇବୁ। ଯାହା ସବୁ ଶୁଣିଲିଣି, ତୁ ଦୁର୍ବଳ ହେଇଗଲୁ। ନିଜେ କହୁଛୁ ଦୁର୍ବଳ ହେଇଗଲାଣି, ଦୁର୍ବଳକୁ ପେଲି ହଉଛି। ତୋ ବିଷୟରେ ଲୋକ ସବୁଆଡେ ଗପିଲେଣି। ତୋ ପାଇଁ ଆମେ ବର୍ବାଦ, ତୋ ପାଇଁ ଆମେ ବର୍ବାଦ। ଭାଇ, ତମେ ଏମିତି ଧରମ ଛଡା କଥା କହିପାରୁଛ ଟି? କଥା ଦଉଛି, ଗଲା ବେଳକୁ 200 ଭଣ୍ଡା ଗଛ ଭାଙ୍ଗିକି ଯିବି, ହେଲେ ଲୋକଙ୍କୁ ଆଉ ଟେନସନ ଦେବିନି। କରୋନା ପରେ ଓମିକ୍ରନ ଭାଇରସରେ ଲୋକଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ହେଇଗଲାଣି। ଲୋକମାନେ ଆଉ ଖାଇବାକୁ ପାଉନାହାନ୍ତି, ମେଡିକାଲରେ ଲୋକଙ୍କ ସବୁ ପଇସା ପଳଉଛି। ଏଇ ପରିସ୍ଥିତିରେ ମୁଁ ଏମିତି କଷ୍ଟ ଦେଲେ ଭଗବାନ ମତେ କ୍ଷମା କରିବେ ଟି? ଆରେ ସତରେ ତ ପାଗଳା, ଠିକ କହିଛୁ। ଲୋକ ସତରେ କେତେ ହନ୍ତସନ୍ତ ହଉଛନ୍ତି। ତୋ ଏଇ କଥା ପଦକ ଶୁଣି ମତେ କାହିଁ କାନ୍ଦ ଲାଗୁଛି। ନା ନା, ତୁ ମୋ କୁଳାଙ୍ଗର ଭାଇ ନୁହେଁ, ତୁ ମୋର ଭଲ ଭାଇ। ତୁ ଲୋକଙ୍କ କଷ୍ଟ ବୁଝିଛୁ, ଆଉ ସେଇଥିପାଇଁ ଲୋକଙ୍କୁ ତୁ ଛାଡି ଦେଇଛୁ। ହଉ ଶୁଣ, 200 ଜାଗାରେ 500 ଭାଙ୍ଗିବୁ, ଆଉ କଦଳୀ ଗଛ ଟିକେ ଅଧିକ ଭାଙ୍ଗିବୁ, ଆଉ ଦିଦିଙ୍କ ରାଇଜରେ ଯାଇକି ନାଁ କମେଇବୁ। ଆଉ ସେମିତି ବି ନବୀନ ବାବୁ ତ ସବୁ ବ୍ୟବସ୍ଥା କରିଦେଇଛନ୍ତି ଏଠି, ଆଉ କଣଟା ଯେ ଛାଡିଛି। ହଉ ବେଶୀ ମୁଁ ଗପିବିନି, ହଉ ଜଲ୍ଦି ଯା, ତୋ ଉପରେ ମୋ ଆଶୀର୍ବାଦ ରହିଛି। ହଁ ଭାଇ, ଆଶୀର୍ବାଦ ଦିଅ। ଏବେ ମୁଁ ଯାଉଛି ଦିଦିଙ୍କ ପାଖକୁ। ଯା, ନା କମେଇକି ଆ।